ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ବତାଇବାକୁ ଚାହୁଁଛି କି ଏହି ଭିଡ଼ିଓ ସେହି ଲୋକଙ୍କ ପାଇଁ ଯେ କି ଭାବନାରେ ନୁହେଁ, ସତରେ କିଛି କରି ଦେଖାଇବା ପାଇଁ ସାହସ ରଖନ୍ତି। ତ ଯଦି ଆପଣଙ୍କ ଭିତରୁ ସତରେ ସ୍ୱପ୍ନକୁ ବଦଳାଇବାର ପାଗଲପନ ଅଛି, ତ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। କଥାରେ ଅଛି, ଆପଣମାନେ ଶୁଣିଥିବେ, ଜୀବନ ଜିଇଁବା ଆସାନ ହୋଇନଥାଏ। ବିନା ସଂଘର୍ଷରେ କେହି ମହାନ ହୋଇନଥାଏ। ଯେ ପର୍ଯ୍ୟନ୍ତ ପଡ଼ିବ ନାହିଁ ହାତୁଡ଼ିର ଚୋଟ, ପଥର ବି ଭଗବାନ ହୋଇନଥାଏ। ପାଣି ବହିବା ସାଙ୍ଗେ ଖାଲି ମଲା ମାଛ ବହିଯାଏ। ଯାହାଙ୍କ ଜୀବନ ଥାଏ, ସେମାନେ ନିଜ ରାସ୍ତା ନିଜେ ବାଛନ୍ତି। ଚିନ୍ତା କଲେ ଭାଗ୍ୟ ବଦଳିବନି। ଭାଗ୍ୟକୁ ବଦଳାଇବାର ଅଛି ତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଗୋଟିଏ କାହାଣୀ ଶୁଣି ନିଅନ୍ତୁ। ଗୋଟିଏ ଜ୍ୟୋତିଷ ଭବିଷ୍ୟତ ବତାଉଥିଲା। ଆଉ ଥରେ ଗୋଟେ ଲୋକର ହାତ ଦେଖି କହିଲା, ତୋର ତ କୌଣସି ରେଖା ହାତରେ ଦେଖାଯାଉ ନାହିଁ। ତୋର ଭବିଷ୍ୟତରେ ବହୁତ ଦୁଃଖ ଅଛି। ନା ତୋର ପାଖେ ପଇସା ହେବ, ନା ତୋର ପାଖେ ଘର ହେବ, ନା ତୋର ପରିଚୟ ହେବ। ସେ ଲୋକଟା ଟିକେ ହସିକି କହିଲା, ପଣ୍ଡିତ ଆଜ୍ଞା, ମୁଁ କୋଇଲା ଖଦାନରେ କାମ କରୁଥିଲି। କୋଇଲା ବାହାର କରି କରି ମୋର ହାତ ଘଷି ହେଇ ରେଖା ସବୁ ଦିଶୁନି। ପଣ୍ଡିତ ବହୁତ ଖୁସି ହେଇ କହିଲା, ଦେଖିଲ, ମୁଁ କହୁନଥିଲି କି ତୋର ତ ଭାଗ୍ୟ ଖରାପ ଅଛି? ତ ସେଠୁ ସେ ଲୋକ କହିଲା, ବାଇ the we, ମୋର ନାଁ ଜନି ଲିଭର ଅଟେ। ଏହା ଆପଣଙ୍କ ଫ୍ୟୁଚର୍ ବି ହୋଇପାରେ। ଖାଲି ତୁମେ ପାଷ୍ଟରେ କରିଥିବା ଭୁଲକୁ ବନ୍ଦ କରିଦିଅ, କାହିଁକିନା ତାକୁ ନେଇକି ତୁମେ ବେଶୀ ଦୂର ଯାଇପାରିବ ନାହିଁ। ବୁଦ୍ଧିମାନ ବ୍ୟକ୍ତି ତା'ର ଭୁଲରୁ ଶିଖିଥାଏ, ତାକୁ ପୁନର୍ବାର କରିନଥାଏ। ମନେ ରଖିବେ, ସଫଳ ହେବାକୁ ହେଲେ ସଂଘର୍ଷ କରିବାକୁ ପଡ଼ିବ, ଆଉ ସଂଘର୍ଷ କରିବେ ତ ସଫଳ ନିଶ୍ଚୟ ହେବେ। ବିବେକାନନ୍ଦ କହିଥିଲେ, ଲାଇଫରେ ସବୁଠୁ ଖରାପ ସମୟରେ ବି ନିଜ ଲକ୍ଷ୍ୟକୁ ଉଚ୍ଚରେ ରଖ, ଆଉ ସେ ପର୍ଯ୍ୟନ୍ତ ପ୍ରତିଜ୍ଞା କର ନାହିଁ ଯେ ପର୍ଯ୍ୟନ୍ତ ତାକୁ ହାସଲ ନ କର। ଯେ ଏକା ଚାଲିବାର ସାହସ ରଖେ, ତା ପଛରେ ଦିନେ ଲୋକମାନେ ଅନୁସରଣ କରିଥାନ୍ତି। କିନ୍ତୁ ଏକା ଚାଲିବାର ସାହସ ସେମିତି ଆସିନଥାଏ। ତାର ଲାଗି ପ୍ରଥମେ ନିଜକୁ ସଫଳ ହେବାକୁ ପଡ଼େ। ଥରେ ଭାବ, ଯେଉଁ ଲୋକ ରାତିରେ ଏହା ଭାବିକି ଶୋଇପଡ଼େ କି ପରବର୍ତ୍ତୀ ସକାଳେ ଜଲ୍ଦି ଉଠିବି, ଆଉ ପରବର୍ତ୍ତୀ ସକାଳେ ଆଲାରାମ ବନ୍ଦ କରି ପୁଣି ଶୋଇପଡ଼େ, କ'ଣ ତାର ସ୍ୱପ୍ନ କେବେ ସତ ହେବ? ଯେ ରାତିର ଡିସିଜନ୍ ସକାଳ ହେଉ ହେଉ ଭୁଲିଯାଏ, ସେ କ'ଣ ହାସିଲ କରିପାରିବ ଜୀବନରେ? କ୍ଷମା କରିବେ, ସେମିତି ଲୋକ ସ୍ୱପ୍ନ ସ୍ୱପ୍ନ ହୋଇକି ରହିଯାଏ। ସେଥିପାଇଁ ଫ୍ରେଣ୍ଡସ୍, ଆଜି ଗୋଟିଏ ଚ୍ୟାଲେଞ୍ଜ ଦେଉଛି। ଯଦି ଜାଣିବାକୁ ଚାହୁଁଛ କି ଆପଣଙ୍କର ଭବିଷ୍ୟତ କେମିତି ହେବ, ତ ପରବର୍ତ୍ତୀ 21 ଦିନ ପର୍ଯ୍ୟନ୍ତ ସକାଳେ ଜଲ୍ଦି ଉଠିକି ଦେଖାଅ। ମୁଁ ଏହା କହୁନି କି ଆଲାରାମଠୁ ପ୍ରଥମେ ଉଠ, କିନ୍ତୁ ହଁ, ଆଲାରାମର ସାଙ୍ଗେ ତ କମ୍ ସେ କମ୍ ଉଠ। ଯଦି ତୁମେ ତୁମର ସଂକଳ୍ପ ପୂରା କରି ନେଇଛ, ତ ଏହି 21 ଦିନରେ ତୁମକୁ ଜଣାପଡ଼ିଯିବ କି ଆପଣଙ୍କ ଭବିଷ୍ୟତ କେମିତି ହେବ, କାହିଁକି ନା ଆପଣଙ୍କ ଭବିଷ୍ୟତ କୌଣସି ପଣ୍ଡିତର ଭବିଷ୍ୟତବାଣୀ ଉପରେ ନିର୍ଭର କରେ ନାହିଁ।